ଶ୍ରୀକୃଷ୍ଣ ଆମକୁ କଣ କୋଉଠି ପୂଜା କରିବା ପାଇଁ କହିଛନ୍ତି? କୋଉଠି ଶାସ୍ତ୍ରରେ ଲେଖା ହେଇଛି କି ଆମେ ପୂଜା କରିବା ନିହାତି ଦରକାର? ଆଚ୍ଛା ଆଚ୍ଛା, ଶ୍ରୀକୃଷ୍ଣ ଆମକୁ କହିଛନ୍ତି କି ନାଇଁ ଆମେ ପୂଜା କରିବା କି ନାହିଁ ବୋଲି। ଆମର ଶ୍ରୀମଦ୍ ଭଗବତ ଗୀତାରେ 18 ନମ୍ବର ଅଧ୍ୟାୟରେ 64 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ସର୍ବଗୃହୀତମଂ ଭୂୟ ଶୃଣମେ ପରମ ବଚ ଇଷ୍ଟସିମି ଦୃଢ଼ମିତି ତତ ବକ୍ଷ୍ୟାମି ତେ ହିତମ୍। ତା ମାନେ ହେ ଅର୍ଜୁନ, ମୁଁ ତତେ ଗୋଟେ ସର୍ବଗୃହୀତମଂ ମାନେ ସବୁଠାରୁ ବଡ ଗୁପ୍ତ କଥା ଗୋଟେ କହିତେ ଯାଉଛି। ମାନେ 18 ନମ୍ବର ଅଧ୍ୟାୟ ମାନେ ଲାଷ୍ଟ ସିଚୁଏସନରେ ଶ୍ରୀକୃଷ୍ଣ ଯୋଉ ଗୀତାଟା କହିଛନ୍ତି, ମାନେ 18 ନମ୍ବର ଅଧ୍ୟାୟ ମାନେ କଣ ଶେଷ ଅଧ୍ୟାୟ, ଶେଷ ସମୁଦାୟ 18ଟା ଅଧ୍ୟାୟ 700 ଶ୍ଲୋକ, ସେ ଭିତରେ 574 ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନ 85 କହିଛନ୍ତି, ସଞ୍ଜୟ 40 କହିଛନ୍ତି, ଧୃତରାଷ୍ଟ୍ର ଗୋଟେ କହିଛନ୍ତି। ସେ ଯୋଉ ଶେଷ ଅଧ୍ୟାୟରେ କଣ 64 ନମ୍ବର ଶ୍ଲୋକରେ କଣ କହୁଛନ୍ତି କଣ ନା ସର୍ବଗୃହୀତମ ଭୂୟ ଶୃଣମେ ପରମ ବଚ ଇଷ୍ଟସିମି ଦୃଢ଼ମିତି ତତ ବକ୍ଷ୍ୟାମି ତେ ହିତମ୍। ସର୍ବଗୃହୀତମ ମାନେ ସବୁଠାରୁ ବଡ ଗୁପ୍ତ କଥା ଗୋଟେ କଥା ଅର୍ଜୁନ କହିତେ ଯାଉଛି। କଣ ସେଠି କହୁଛନ୍ତି ମନ୍ମନା ଭାବ ମଦ ଭକ୍ତ ମଦ ଜାତି ମାମ୍ ନମସ୍କୁର ମାମ୍ ଅବଶ୍ୟ ସତ୍ୟମ ତେ ପ୍ରତି ଜାନେ ପ୍ରିୟ ସମୟ। କହୁଛନ୍ତି ମତେ ଯିଏ ମନ ଦେଇକି ନମସ୍କାର କରିବ, ଯିଏ ମନ ଦେଇକି ପ୍ରଣାମ କରିବ, ମନ ଦେଇକି ଜପ କରିବ, ଯିଏ ମନ ଦେଇକି ପୂଜା କରିବ, ମୁଁ ତାକୁ ପ୍ରତିଜ୍ଞା କରିକି କହୁଛି ମୁଁ ତାକୁ ପ୍ରାପ୍ତ ହେଇଯିବି। କେତେ ନମ୍ବର ଶ୍ଲୋକରେ କହିଲେ? 64 ନମ୍ବର ନା 18 ନମ୍ବର ଅଧ୍ୟାୟର 65 ନମ୍ବର ଶ୍ଲୋକରେ। 66 ନମ୍ବର ଶ୍ଲୋକରେ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପଭ୍ୟ ମୁଖ୍ୟ ସ୍ୱାମୀ ମାସୁଚ। ସର୍ବଧର୍ମାନ ପରିତ୍ୟଜ୍ୟ କହୁଛନ୍ତି ସବୁ ଧର୍ମ ଛାଡିକି ତୁ ମୋ ଶରଣକୁ ପଳେଇଆ, ମୁଁ ତତେ ସବୁ ପାପରୁ କ୍ଷମା କରିଦେବି, ଏବେ ଖୁସି ଦେବା ଷ୍ଟାର୍ଟ କରିବି। ଶ୍ରୀକୃଷ୍ଣ କହୁଛନ୍ତି କେତେ 66 ନମ୍ବର ଶ୍ଲୋକରେ କିଣା। ତାପରେ କହୁଛନ୍ତି ୟମମ୍ ପରମଂ ଗୃହ୍ୟମ୍ ମଦଭକ୍ତସ୍ୟ ବିଧାସ୍ୟତି ଭକ୍ତିମୟ ପରମ କୃତ୍ୱ ମାମ୍ ବୈଶ୍ୟତେ ସଂଶୟ। ଯେ ଯୋଉ ଏଇ ଗୀତା ଜ୍ଞାନଟାକୁ ଯେ ଶୁଣିତେ ପସନ୍ଦ କରୁଥିବ, ଯାହାର କୃଷ୍ଣଙ୍କ ଉପରେ ଭରସା ଥିବ, ବିଶ୍ୱାସ ଥିବ, ଯେ କୃଷ୍ଣଙ୍କୁ ঈର୍ଷା କରୁନଥିବ, ତାକୁ ଯଦି ତମେ କହିବ ତାର ବି ଭଲ ହବ, ତମର ବି ଭଲ ହବ। ଆଉ କୋଉଠି କହିବନି, କହୁଛନ୍ତି ଇଦମ୍ ତେ ନା ତପସ୍କାୟ ନା ଭକ୍ତାୟ କଦାଚନ ନ ଚାଷୁ ସବେ ବାଚ୍ୟ ନ ଚମାନ ଜଭ୍ୟ ଶୂୟତେ। ଯେ ଶୁଣିତେ ପସନ୍ଦ କରୁନି, ଯେ କୃଷ୍ଣକୁ ঈର୍ଷା କରୁଛି, ଯାହାର ମାନେ ଗୀତା ଉପରେ ଭରସା ନାହିଁ, ଯିଏ ଭଗବାନଙ୍କୁ ବିଶ୍ୱାସ କରୁନି, ଏଇମାନଙ୍କ ତ କେବେ ବି କହିବନି। ଯିଏ ଅତପସ୍ୱୀ ଅଭକ୍ତ ତାଙ୍କ ପାଖରେ କହିବନି। କହିଲେ କଣ ହବ ନା ସିଏ ତ ଶୁଣିବନି ସେଠି ପାପ ମାନେ ମାନେ ଭଗବାନଙ୍କ ଜ୍ଞାନ ଉପରେ ଖରାପ ପ୍ରଭାବ ପଡିବ, କିନ୍ତୁ ତମକୁ ବି ପାପ ଲାଗିବ। ତେଣୁକରି ସେ କହୁଛନ୍ତି ନଚା ତସ୍ମାନ୍ ମନୁଷ୍ୟସୁ କସ୍ମିନ୍ ପ୍ରିୟ କୃତ୍ୟମ ଭବିତା ମା ତସ୍ମା ଧନ୍ୟ ପ୍ରିୟତର ଭୂ। ତସ୍ମାନ୍ ମନୁଷ୍ୟସୁ କସ୍ମିନ୍ ପ୍ରିୟ କୃତ୍ୟମ ଭବିତା ନଚମେ ତସ୍ମା ଧନ୍ୟ ପ୍ରିୟତର ଭୂ। କହୁଛନ୍ତି ଯିଏ ଏଇ ବିଷୟରେ ଯାହା କଥାରେ ତମେ ଯଦି ଯିଏ ଶୁଣିତେ ପସନ୍ଦ କରୁଛି, କହିଥିଲି ଯୋଉ ୟମମ୍ ପରମଂ ଗୃହ୍ୟମ୍ ମଦଭକ୍ତସ୍ୟ ବିଧାସ୍ୟତି ଭକ୍ତିଂ ପରମ କୃତ୍ୟମ ମାମ୍ ବୈଶ୍ୟତେ ସଂଶୟ। ଯିଏ ଶୁଣିତେ ମାନେ ଇଚ୍ଛା କରୁଛି, ଯିଏ ଭଗବାନ ବିଷୟରେ ଜାଣିତେ ଇଚ୍ଛା କରୁଛି, ତାକୁ ଯଦି କହିବ ତମକୁ ଭଲ ହବ। ସେଇଟା କହୁଛନ୍ତି ତାରି ଭଳିଆ ଭକ୍ତଟେ ମୋର ଆଉ କେହି ନାହାନ୍ତି। ନଚା ତସ୍ମାନ୍ ମନୁଷ୍ୟସୁ କସ୍ମିନ୍ ପ୍ରିୟ କୃତ୍ୟମ ଭବିତା ନଚମେ ତସ୍ମା ଧନ୍ୟ ପ୍ରିୟତର ଭୂ। ତାମାନେ ସେ ସେଠି 18 ନମ୍ବର ଅଧ୍ୟାୟରେ ବି କହିଛନ୍ତି, ତା ପୂର୍ବରୁ କହିଛନ୍ତି ତେଷାଂ ସତତ ଯୁକ୍ତ ନାମ ଭଜତାଂ ପ୍ରୀତି ପୂର୍ବକମ୍ ଦଦାମି ବୁଦ୍ଧି ଯୋଗମ୍ ତମ୍ ଜୈନ ମାମୁ ପାଇତେ। କହୁଛନ୍ତି ଯିଏ ମତେ ମନ ଦେଇକି ଟିକେ ଜପିବନି ନା, ମୁଁ ତା ସାଙ୍ଗରେ ଯୋଡି ହେଇଯିବି, ଭଜିବି, ମତେ ଯିଏ ଭଜିବି ଅବଥରେ। ତାମାନେ ସେ ପୂଜା କରିବା ପାଇଁ ବହୁତ ଜାଗାରେ ପ୍ରତ୍ୟେକ ଜାଗାରେ କହୁଛନ୍ତି। ଏଇ ଗୀତା ଜ୍ଞାନଟା ପ୍ରଥମେ ଦିଆ ହେଇନଥିଲା ଅର୍ଜୁନକୁ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କହୁଛନ୍ତି ୟମମ୍ ବିବସ୍ୱତ ଯୋଗମ୍ ପ୍ରକ୍ତବାନହଂ ବେୟମ୍ ବିବସ୍ୱନେ ମାନବ ପ୍ରାୟ ମନୁରକ୍ଷକ ବିଭ୍ରତି। କହିଲେ ଏଇ ଯୋଉ ଗୀତା ଜ୍ଞାନଟା ମୁଁ ଫାଷ୍ଟ ଦେଇଥିଲି କାହାକୁ ନା ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କଣ କଲେ ନା ତାଙ୍କ ପୁତ୍ର ମନୁକୁ ଦେଲେ, ମନୁ କଣ କଲେ ତାଙ୍କ ପୁଅ ଇକ୍ଷ୍ୱାକୁଙ୍କୁ ଦେଲେ। এইগুলো আସୁଥିଲା ତ କଣ କହୁଛି ଏବଂ ପରମ୍ପରା ପ୍ରାପ୍ତମ ୟମମ୍ କହୁଛନ୍ତି ଏବଂ ପରମ୍ପରା ପ୍ରାପ୍ତମ ୟମମ୍ ରାଜସ୍ୟ ବିଦୁ ସକାଳେ ନେହ ମହତା ଯୋଗ ନଷ୍ଟ ପରନ୍ତପ। ଏଇଭଳିଆ ରାଜକୀୟ ଢଙ୍ଗରେ ଗୁରୁ ଶିଷ୍ୟ ପରମ୍ପରା ୱେରେ ତଳକୁ ତଳକୁ ଫ୍ଲୋ ହଉଥିଲା। ପୃଥିବୀ କାଳରୁ ବହୁ ଦିନ ହେଇଗଲାଣି, ପିଢି ପୃଥିବୀ ପରେ କାଳରୁ ପିଢି ଆସୁଥିଲା, କିନ୍ତୁ ବହୁତ ଦିନ ହେଇଗଲାଣି, ବହୁ କାଳ ହେଇଗଲାଣି, ପୃଥିବୀ ପୃଷ୍ଠରୁ ଏଟା ନଷ୍ଟ ହେଇଗଲା। ଶହେ ବାୟମ ମୟା ତେଜ୍ୟ ଯୋଗ ପ୍ରାପ୍ତ ପୁରାତନ ଭକ୍ତ ସିନେ ସକାଚତି ରହସ୍ୟମ ହେତୁ ଦୁଃଖମମ୍। କହୁଛନ୍ତି ତୁ ମୋର ପ୍ରିୟ ସଖା, ମୁଁ ମୋର ପ୍ରିୟ ବନ୍ଧୁ ହେଇଥିବାରୁ ଏଇ ଗୀତା ଜ୍ଞାନଟା ମୁଁ ତାପରେ ତତେ ଦଉଛି। କାହାକୁ? ସୂର୍ଯ୍ୟଦେବଙ୍କୁ ଦେଇଥିଲେ, ସୂର୍ଯ୍ୟ ଦେଲା ତା ପୁଅଙ୍କୁ ଦେଲେ, ତା ପୁଅ ତା ପୁଅଙ୍କୁ ଦେଲେ, ରାଜକୀୟ ଢଙ୍ଗରେ ଆସୁଥିଲା, ସେଠି ନଷ୍ଟ ହେଇଯାଇଛି। ତାପରେ ମୁଁ ବର୍ତ୍ତମାନ ତୁମେ ମୋର ଭକ୍ତ ହେଇଥିବାରୁ ତମକୁ ଦଉଛି। କଣ ନା ମଣିଷ ଭଗବାନଙ୍କ ମଧ୍ୟରେ ଯୋଉ ବିଜ୍ଞାନଟା, ସେ ବିଜ୍ଞାନଟା ଦଉଛି। କାହିଁକି ଦଉଛି ନା ତମେ ମୋର ପ୍ରିୟ ଭକ୍ତ, ତମେ ବୁଝିପାରିବ। ମୁଁ ବୁଝେଇଥିଲି ୟା ପୂର୍ବରୁ କଣ ପାଇଁ ପ୍ରିୟ ଭକ୍ତକୁ ବୁଝିବ କାହିଁକି ନା ସେ ତାର ଭରସା ଅଛି ଭଗବାନଙ୍କ ଉପରେ, ବିଶ୍ୱାସ ଅଛି, ତେଣୁକରି ବୁଝିପାରିବ। ତେଣୁକରି ତାକୁ ଦଉଛନ୍ତି ତତେ କହୁଛନ୍ତି। ସେଠୁ ଅର୍ଜୁନ ବୁଝି ପାରୁନାହାନ୍ତି, ସେ ବସି କ୍ୱେଶ୍ଚନ କରୁଥିଲେ ଅପରଂ ଭବତ ଜନ୍ମ ପରଂ ଜନ୍ମ ବିବସ୍ୱତ କଥମେତ ବିଜାନ୍ୟମ୍ ତମାଦ୍ୟ ପ୍ରକ୍ତବାନିତି। କହୁଛନ୍ତି ମୁଁ କେତେ ବୁଝିପାରୁନି ଘଟଣାଟା କଣ। ତମେ କୋଉଦିନ ସୂର୍ଯ୍ୟକୁ ଟିଉସନ କରିଦେଲ, ତମେ ତ ଅବର୍ଚ୍ଚାନି ଏବେ ଏବେ ଜନ୍ମ ହେଇଛ। ସୂର୍ଯ୍ୟ ତ କଳ୍ପ ଆରମ୍ଭରୁ, ସେ ତ କଳ୍ପ ଆରମ୍ଭରୁ ଥିଲେ, ପୃଥିବୀ ଆରମ୍ଭରୁ ଅଛନ୍ତି। ତମେ ତାଙ୍କୁ କୋଉଦିନ ପଢେଇଲ ମୁଁ କିଛି ବୁଝିପାରୁନି। ତାଙ୍କୁ କେମିତି ତାଙ୍କୁ ଜ୍ଞାନଟା ଦେଲ? ତମେ କହୁଛ ଏତେ ଦିନ ଆଗରୁ ତମେ କେମିତି ଦେଲ ତାଙ୍କୁ?
ଏଠି ଶ୍ରୀକୃଷ୍ଣ କହୁଛନ୍ତି ବହୁନିମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତହ୍ୟଂ ବେଦ ସର୍ବାଣୀ ନତ୍ୟଂ ବେଦ ପରନ୍ତପ। କହୁଛନ୍ତି ବହୁନିମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, କହିଲେ ହେ ଅର୍ଜୁନ ତୋର ମୋର ଜନ୍ମ ବହୁତ ଛେକ ହେଇସାରିଲାଣି, ଯୋଉଟା ତହ୍ୟଂ ବେଦ ସର୍ବାଣୀ, କହିଲେ ମତେ ଜଣା ତତେ ଜଣା ନାହିଁ, ନତ୍ୟଂ ବେଦ ପରନ୍ତପ। ଏଇଆ କହୁଛନ୍ତି। ତାପରେ କହୁଛନ୍ତି ଶ୍ରୀକୃଷ୍ଣ କହୁଛନ୍ତି ଅଜପି ସନ୍ ବେ ଆତ୍ମା ଭୂତାନାମୀଶ୍ୱର ପିସନ୍, ଅଜପି ସନ୍ ବେ ଆତ୍ମା ଭୂତାନାମୀଶ୍ୱର ପିସନ୍। ତାପରେ କହୁଛନ୍ତି କଣ ପ୍ରକୃତି ସମୁଦ୍ରଷ୍ଟାୟ ସମ୍ଭବାମ୍ୟ ତମୟା, କହୁଛନ୍ତି ମୁଁ ହଉଛି ଅଜନ୍ମା ଅବିନାଶୀ, ମୋର ମୃତ୍ୟୁ ନାହିଁ କି ଜନ୍ମ ନାହିଁ, ମୁଁ ଏଠି ବାରମ୍ବାର ମୋର ପ୍ରକୃତି କି ଧରିକି ଯୋଗମାୟା ବଳରେ ପ୍ରକଟ ହୁଏ ପୃଥିବୀରେ। ସିଏ ତାକୁ ବୁଝିପାରୁନା ନା ଇଏ କେମିତି ଇଏ ତାକୁ ଏତେ ଦିନ ଆଗରୁ କହିଦେଇଛି, କୋଶ୍ଚିନ୍ଟା କରୁଛନ୍ତି କହୁଛନ୍ତି ଇଏ ତାକୁ କହୁଛନ୍ତି ଯେ ବହୁନିମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତହ୍ୟଂ ବେଦ ସର୍ବାଣୀ ନତ୍ୟଂ ବେଦ ପରନ୍ତପ। ତତେ ଜଣା ନାହିଁ ମତେ ଜଣା ଅଛି, ମୁଁ ତୋର ମୋର ବହୁତ ଜନ୍ମ ହେଇଗଲାଣି, କାହିଁକି ତୋର ଏଇ ଜନ୍ମର କଥା ମନେ ନାହିଁ ନା, ତୋ ମା ଗର୍ଭରେ ତୁ 10 ମାସ ଥିଲୁ, ଗୋଟେ ଝାଡା ଥାଳି ପରିସ୍ରା ଥାଳି ମଝିରେ କିନା ଆଣ୍ଠେଇକି ବସିଥିଲୁ, ଏଇ ଜନ୍ମ କଥା ମନେ ନାହିଁ, ତୋର ବହୁତ ଜନ୍ମ ଏମିତି ହେଇଗଲାଣି, ତୋର ମନେ ନାହିଁ କିଛି, ମୋର ସବୁ ମନରେ ଅଛି। କାହିଁକି ସେ ସେଠି କହୁଛନ୍ତି ଯେ ଅଜପିସନ୍ ବେ ଆତ୍ମା ଭୂତାନାମୀଶ୍ୱର ପିସନ୍, କହୁଛନ୍ତି ଅଜପିସନ୍ ବେ ଆତ୍ମା ଭୂତାନାମୀଶ୍ୱର ପିସନ୍। ତାପରେ କହୁଛନ୍ତି ପ୍ରକୃତି ସମୁଦ୍ରଷ୍ଟାୟ ସମ୍ଭବାମ୍ୟ ତମୟା ୟା, କହୁଛନ୍ତି ଯେ ମୁଁ ଏଠି ମୁଁ ପ୍ରକଟ ହୁଏ, ମୋ ନିଜ ମାନେ ଏ ଯୋଉ ପ୍ରକୃତି କି ଧରିକି ଯୋଗମାୟା ବଳରେ କିନା ମୁଁ ପ୍ରକଟ ହୁଏ। କଣ ପାଇଁ ପ୍ରକଟ ହୁଏ ସେଠି କହୁଛନ୍ତି ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନମ୍ ସଜନ୍ମ। କହୁଛନ୍ତି ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଅଧର୍ମ ବଢିଯାଏ, ମୁଁ ସେଠି କଣ କରେ ନିଜକୁ ସୃଷ୍ଟି କରେ, ମାନବ ମାନଙ୍କ ସାମ୍ନାରେ ନିଜକୁ ପ୍ରକଟ କରେ। ଯୋଗମାୟା କରିକି କଣ କରେ ପରିତ୍ରାଣମ୍ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାଥାୟ ସମ୍ଭବାମି। ମୁଁ ସାଧୁ ମାନଙ୍କୁ ରକ୍ଷା କରିବା ପାଇଁ ଆଉ ପାପୀ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ରକ୍ଷା କରିବା ପାଇଁ ପ୍ରତ୍ୟେକ ଯୁଗରେ ପ୍ରକଟ ହୁଏ। ଏଇ କଥାଟା କହିସାରିଲା ପରେ ସେ ତାଙ୍କୁ ବି କହୁଛନ୍ତି କଣ କହୁଛନ୍ତି କଣ କହୁଛନ୍ତି ନା ଜନ୍ମ କର୍ମ ଚ ମେ ବେଦ୍ୟମ୍ ଏବଂ ଯୋ ବେତି ତତ୍ତତଃ ତତ୍ତ୍ୱଂ ଦେହ ପୁନର୍ଜନ୍ମ ନୈତି ମାମେତି ସର୍ଜନ। ହେଲେ ଯିଏ ମୋ ଜନ୍ମଟା କେମିତି ତମକୁ କହିନି ନା, ଯୋଉ ପ୍ରକଟ ହଉଛି ମୋର ଅବିନାଶୀ, ଏଇ କଥାଟା ଯିଏ ବୁଝିଦବ ନା, ରିଟର୍ନ ଟିକେଟ ତାର ଡାଇରେକ୍ଟ ବୈକୁଣ୍ଠକୁ, ମାନେ କିଛି ଭକ୍ତି କରିବା ଦରକାର ନାହିଁ, ଏଇଟା ଖାଲି ବୁଝିଦବ ଯିଏ ଏତିକି ବୁଝିଦବ ମୋ କର୍ମଟା କଣ କହୁଛି କରତେ, ମୁଁ କେମିତି ଜନ୍ମ ହଉଛି କହୁଛି ଯେ ପ୍ରକଟ ହେଇଯାଉଛି ବୋଲି, ସେଇ କଥାଟା ସେ କହୁଛନ୍ତି। ଏଠି ପୂଜା କରିବା ପାଇଁ ପ୍ରତ୍ୟେକ ଜାଗାରେ କହୁଛନ୍ତି, କହିଛନ୍ତି ଏଠି କଳି ଯୁଗରେ କିନା ଆମକୁ ପୂଜା ମେନ୍ କଥା ହେଲା ଆମ ପୂଜା କର କି ଯେମିତି ଯୋଉ ବାଟକୁ ଆସିବା ପାଇଁ ଆମକୁ ନାମ ମନ୍ତ୍ର ଜପିବା ପାଇଁ ପଡିବ। କହୁଛନ୍ତି ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ଇତି ଷୋଡ଼ଶତମ ନାମ କଲି କଲମେଶ ନାଶନମ ନାଥ ପରତର ଉପାୟ ସର୍ବବେଦେଷୁ ଦୁର୍ଚ୍ୟତେ। କଳି ଯୁଗରେ ଆମେ କଳିକି ନାଶ କରିଲା ଭଳିଆ ପାୱାର ଅଛି 16ଟା ନା 32ଟା ଆଖିରେ, ୟାଠୁ ବଡ ଉପାୟ କିଛି ନାହିଁ, ସର୍ବବେଦେଷୁ ଦୁର୍ଚ୍ୟତେ, ସବୁ ବେଦର ସାର। ବୁଝିଲେ?